ଠିକ କହିଲି ମୁଁ ଜଲ୍ଦି ଡାକ ଭାଇ ଫୋନ୍ କରେ ତମକୁ କହିଲି ନା ମୋ ନାଁ ଅନିଶା ବାରିକ ଆଜି ଆମ ଗାଁରେ କୁମାର ଉତ୍ସବ ଉପଲକ୍ଷେ ମୁଁ ବର ହୋଇଅଛି ଆମ ମୁଁ ବରଯାତ୍ରୀ ନେଇକି ଯାଉଛି କିଛି ସମୟ ପରେ କନ୍ୟା ଘରେ ପହଞ୍ଚିବୁ ଏବଂ ରୀତିନୀତିରେ ବାହାଘର ଚାଲିବ ପ୍ରିୟଦର୍ଶିନୀ ଚିନ୍ନରା ଆଜି ଆମ ଗାଁରେ କୁମାର ଉତ୍ସବ ପାଳିତ ହେଉଛି ଏଥିରେ ମୁଁ କନ୍ୟା ହୋଇଛି ଏଥିରେ ମୁଁ ବହୁତ ଖୁସି ଅଛି ଆଉ ପ୍ରତିବର୍ଷ ଆମେ ଏମିତି ଧୁମଧାମରେ ପାଳନ କରିବୁ ମୋ ନାଁ ଶୁଭଙ୍କିତା ପୃଷ୍ଟି ମୁଁ ଏଇ ଶ୍ୟାମସୁନ୍ଦରପୁରର ଗ୍ରାମବାସୀ ଏଇ କୁମାର ଉତ୍ସବ ଆମ ପାଇଁ ଏକ ବଡ଼ ପର୍ବ ଆମର ତ ଯେମିତି ଆମ ପରମ୍ପରା ଅନୁସାରେ ରହିଛି କୁମାର ପୂର୍ଣ୍ଣିମାରେ କଣ୍ଢେଇ ବାହାଘର ହୁଏ ସେଇ ଅନୁସାରେ ଆମେ ପୁଅ ବୋହୁ ସମସ୍ତେ ଅଛନ୍ତି ମୁଁ ବରପକ୍ଷ ଆଜ୍ଞା ଏ ବର୍ଷ ତ ଯେମିତି ଦୁଇ ଦିନ ତିନି ଦିନରେ ଆମେ ଯାହା କରିଦେଲୁ ଦେନ୍ ଆଗକୁ ଭଲ କରିବାକୁ ଟିକେ ଟ୍ରାଏ କରିବୁ ପୁଷ୍ପାଞ୍ଜଳି ସାହୁ ମୋ ନାଁ ଡାକ ନାମ ଝୁନୁ ସ୍ୱାଧୀନ ରେସିଡେଣ୍ଟ କଲେଜର ମୁଁ ସେକ୍ରେଟାରୀ ଆମର ଏଇ ଶ୍ୟାମସୁନ୍ଦରପୁର ଗାଁରେ ଆଜି ଉତ୍ସବ ପାଳନ କରାଯାଉଛି ଆଜ୍ଞା କେତେ ଉତ୍ସାହିତ ଅଛନ୍ତି ବହୁତ ଉତ୍ସାହିତ ସମସ୍ତେ ବହୁତ ପ୍ରଫୁଲ୍ଲିତ ଆଉ ଏଥର ଆମେ ପ୍ରଥମ ହେଇକି ଆରମ୍ଭ ହେଇଛି ନୂଆ ହେଇକି ଯେମିତି ବାହାଘରର ବିଧିବିଧାନ ଯେମିତି ହୁଏ ସବୁ ସେ ଇଏରେ ହେଉଛି ଆମ ଗାଁରେ ପ୍ରଥମ ଥର ସବୁ ଜାଗାରେ ପ୍ରାୟ ହେଉଛି କିନ୍ତୁ ଆମର ପରମ୍ପରା ହେଇନଥିଲା ଆମେ କହିଲୁ ଆମେ ଗୋଟେ ଆରମ୍ଭ କରିବା ଏଥର ଆରମ୍ଭ ହେଇଛି ନେକ୍ସଟ ପୁଣି ଆହୁରି ବଢ଼ିବ ଆଉ ସମସ୍ତଙ୍କ ସହଯୋଗ ରହିଛି ଆଗକୁ ବି ରହିବ ଆସନ୍ତା ବର୍ଷ ଆଉ ଟିକେ ଧୁମଧାମରେ ହେବ ତେଣୁକରି ମୋର ଟିକେ ରିକ୍ୱେଷ୍ଟ ସମସ୍ତେ ସହଯୋଗ କରନ୍ତୁ ଆଗକୁ ଯେମିତି ଭଲରେ ସବୁ ହଉ ଇଏ ହେଲା କଣ୍ଢେଇ ବାହାଘର ଛୋଟ ପିଲାଙ୍କୁ ନେଇକି ହୁଏ ଏ ସବୁ ଝିଅ ଛୋଟ ଝିଅ ଆମେ ସବୁ କିଏ ବୋହୁ ହେଇଛି କିଏ ଭାଉଜ ହେଇଛି କିଏ ବାପା ହେଇଛି ମା ହେଇଛନ୍ତି ଶାଶୁ ଶ୍ୱଶୁର ହେଇଛନ୍ତି ଏମିତି ସବୁ ହେଇଛନ୍ତି ତେଣୁକରି ଏମିତି କିଏ ପୋଲିସରେ ମାନେ ସହଯୋଗ କରିଛନ୍ତି କିଏ ହେଇଛନ୍ତି ଜେଜେବାପା ଏମିତି ସବୁ ହେଇକି ସବୁ ଆମର ଏଠି ହେଉଛି ତେଣୁକରି ବହୁତ ଖୁସି ଲାଗୁଛି ଏଇ ଆଡ଼ମ୍ବର ପୂର୍ଣ୍ଣରେ ହେଉଛି ଆସି ବର୍ଷ ଆହୁରି ବଢ଼ିକି କରିବୁ ନମିତା ପୃଷ୍ଟି କ'ଣ ଆଜି ଗାଁରେ କି ଉତ୍ସବ ପାଳନ ଚାଲିଛି ଆମର ଏ ଗାଁରେ ଏଇ ବର୍ଷ କୁମାର ଉତ୍ସବ ପାଳନ ଚଳାଇଛି ତ କେଉଁ ବର୍ଷ ଏଇ ବର୍ଷ ଆମର ପ୍ରଥମକିରି ଆରମ୍ଭ ହେଲା ତ ଆମେ ତ ଜାଣିନଥିଲୁ ତ ହଠାତ୍ କିନା ଆମେ କଲୁ ନା ସେଥିପାଇଁକା ଆମେ ଚାହୁଁଛୁ କି ସମସ୍ତଙ୍କର ଉତ୍ସାହରେ ଇଏ କୁମାର ଉତ୍ସବ ଆଗକୁ ଭଲ ଭାବରେ ପାଳନ କରାଯାଉ ନମସ୍କାର ମୁଁ ତେଜସ୍ୱିନୀ ଚିନ୍ନରା ମୁଁ ଶ୍ୟାମସୁନ୍ଦରପୁର ଗ୍ରାମବାସୀର ଝିଅ ଏଇ କୁମାର ଉତ୍ସବ ବହୁତ ଦିନ ହେଲା ଆମ ଗାଁରେ ଆଗରୁ ଥିଲା ଯେଉଁମାନେ ବଡ଼ ଦିଦିମାନେ ଆମର କରିଆସୁଥିଲେ କିନ୍ତୁ ବିଗତ କିଛି ବର୍ଷ ଯୋଗୁଁ ଆମେ କରିପାରୁନଥିଲୁ କିନ୍ତୁ ଏଇ କୁମାର ଉତ୍ସବକୁ ଆମେ ଦୁଇ ଦିନ ହେବ ଆମେ ପ୍ଲାନିଂ କରିକି ଆମ ମୁରବୀ ଗାଁର ମୁରବୀମାନଙ୍କୁ କହିଥିଲୁ କି ଏଇ ପରମ୍ପରା କେମିତି ଆମେ ବଜାୟ ରଖିବୁ ଆମେ ଦୁଇ ଦିନରେ ଯେତିକି ଆମେ ପାରିଛୁ ଆମ ମୁରବୀମାନଙ୍କ ସହାୟତାରେ ଆମେ ଏଟାକୁ କରିପାରିଛୁ ଆମେ ଏଇ ଉତ୍ସବକୁ ନେଇ ବହୁତ ଖୁସି ଅଛୁ ଆଉ ଧୁମଧାମରେ ପାଳନ କରୁଛୁ ଆମେ ସମସ୍ତେ ଆମ ଗାଁର ମୁରବୀମାନେ ଆମେ କୁନି କୁନି ଝିଅମାନେ ମିଶି ଏଇ କୁମାର ଉତ୍ସବକୁ କେମିତି ଆଗ ବିଗତ ବର୍ଷ ପାଇଁ କେମିତି ଆହୁରି ଧୁମଧାମରେ ପାଳନ କରିବୁ ସେଥିପାଇଁ ଆମେ ଚେଷ୍ଟା କରିବୁ ମୁଁ ଅକ୍ଷୟ କୁମାର ସାହୁ ଆଖଣ୍ଡଳମଣି ଯୁବ ପରିଷଦର ସଭାପତି ନୂଆ ମଠା ଯାଇ ଶ୍ୟାମସୁନ୍ଦରପୁର ଗ୍ରାମର ମୁରବୀ ମୁଁ ନିଶ୍ଚିନ୍ତ ଦେଖୁଛି ଆମ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗଜଲକ୍ଷ୍ମୀ ପୂଜା ହେଉଛି ଗଜଲକ୍ଷ୍ମୀ ପୂଜା କରିବା ମାନେ ନିଶ୍ଚିନ୍ତ ଗୋଟେ ପରମ୍ପରା ସବୁ ଗାଁରେ ବି ଚାଲିଛି ଯେ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି କେମିତି ଆମର ଏଠି କୁମାର ଉତ୍ସବ ହେଉଛି କେମିତି ବାଲ୍ୟ ବିବାହ ହେଉଛି ଆମେ ଏ ବର୍ଷ ପିଲାମାନେ ମୋ ପାଖକୁ ଆସିଲେ ପହରଦିନ ଝିଅ ପିଲାମାନେ ଆସିଲେ ପୁଅ ପିଲାମାନେ ଆସିଲେ କହିଲେ ଆମେ ଗୋଟେ ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା କରୁଛୁ ଏ ବର୍ଷ ଆମେ ଟିକେ ନିଆରା ପ୍ରୋଗ୍ରାମ କରିବୁ କୁମାର ଉତ୍ସବ କରି ଛୋଟ ପିଲାଙ୍କ ବାଲ୍ୟ ବିବାହ କରିବୁ ଜୟର ଚେନ୍ ମୁଦି ଝିଅର ହାର ମୁଦି ପ୍ରବଳ ସୁନା ପୁଅର ଶାଶୁ ସେ ଯିଏ ଯାହା ବନ୍ଦେଇବ ଏକ୍ସଟ୍ରା ଟଙ୍କା ବନ୍ଦେଇବ ସୁନା ଫୁନା ଦେଲେ ହବ ଟଙ୍କା ବନ୍ଦେଇବାକୁ ପଡିବ ପଚାଶ ହଉ ଶହେ ହଉ ଦଶ ହଉ ହଁ ପଚାଶ ଶହେ ଦଶ ଯାହା ସବୁ ଇଚ୍ଛାରେ ତମ କଥା ଏଠି ଦିଅ ହଁ ହଁ ଦିଅ ମା ଟକେ ଦିଅ ତ କାଲି ଆଲୁ ଯାଇ
ଦାଦା ଯେତେ ଗାଳେ ଦାଦା ବି ମାଜାଙ୍ଗେ।